ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏପରି ଏକ ଉପାୟ କହିବି ଯାହାକୁ ଆପଣମାନେ କଲେ ନିଶ୍ଚିତ ଆପଣ କିଛି ଶୁଭ ଫଳ ପ୍ରାପ୍ତି କରିବେ। ଅର୍ଥାତ୍ ଆପଣଙ୍କର ଯଦି ଭାଗ୍ୟ ଖୋଲୁନାହିଁ, ଆପଣଙ୍କର ଭାଗ୍ୟ ସବୁବେଳେ ଆପଣଙ୍କର ବନ୍ଧନ ହେଇକି ରହିଛି, ଆପଣ ଜାଣିପାରୁଛନ୍ତି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଭାଗ୍ୟ ଖୋଲୁନାହିଁ, ଆପଣଙ୍କ ପାଖକୁ ପଇସା ପତ୍ର ଆସୁନାହିଁ, ଆପଣଙ୍କ ପାଖକୁ ସୁଖ ଆସୁନାହିଁ, ତେଣୁ ଆପଣ ଏଇ ଉପାୟଟି କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ମଧ୍ୟ ଧୀରେ ଧୀରେ ଖୋଲିବ ଏବଂ ଆପଣଙ୍କର ସବୁ ପ୍ରକାର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ତେବେ ସେ ଉପାୟଟି କ'ଣ ନା, ସେ ଉପାୟଟି ହେଉଛି ଆପଣ ବଜାରରୁ ଗୋଟିଏ ଲେମ୍ବୁ ଆଣିବେ। ଲେମ୍ବୁଟି ଅକ୍ଷତ ଅବସ୍ଥାରେ ଥିବ, ଲେମ୍ବୁଟି ପାଚିଲା ଥିବ। ଆପଣ ପାଚିଲା ଲେମ୍ବୁଟି ଆଣିବେ, ଯେଉଁଟା କୁହନ୍ତି ପାତି ଲେମ୍ବୁ ଆମର ବଜାରରେ ବିକ୍ରି ହୁଏ। ସେ ଲେମ୍ବୁଟି ଆଣିକି ଆପଣଙ୍କ ହାତ ମୁଠାରେ ଧରିବେ। ଆପଣ ଦକ୍ଷିଣ ହାତ ମୁଠାରେ ଧରିକି ଆପଣଙ୍କ ମୁଣ୍ଡ ଓ ଚାରିପଟରେ 7 ଥର ବୁଲେଇବେ। 7 ଥର ବୁଲେଇ ସାରିଲା ପରେ ଆପଣ ଏଇ ଲେମ୍ବୁଟିକି ନେଇକି ଆପଣଙ୍କର ଗ୍ୟାସ୍ର ବର୍ଣ୍ଣଲ ଉପରେ ଥୋଇଦେବେ ଏବଂ ଗ୍ୟାସ୍ଟିକି ପ୍ରଜ୍ୱଳିତ କରିଦେବେ। ଦେଖିବେ ଏ ଲେମ୍ବୁଟି ଯେତେବେଳେ ଆପଣଙ୍କର ପୋଡ଼ିକି ସମ୍ପୂର୍ଣ୍ଣ ପୋଡ଼ିଯିବ, ଆପଣଙ୍କର ଏହିପରି ଆପଣ ଲଗାତାର ଯଦି କରିଚାଲିବେ, ଆପଣଙ୍କର ସମୟ ଅନୁସାରେ ଆପଣଙ୍କର ଧୀରେ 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 ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଖୋଲିବ ଏବଂ ଆପଣ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ଜୟ ଜଗନ୍ନାଥ।